ପକ୍ଷୀଣା 20 ଲକ୍ଷ ଜନି ଆକାଶରେ ଆକାଶଚରମାନ ଅଛନ୍ତି ସେଥିରେ ଆମେ ଗତି କରୁଥିଲେ ଈଶ୍ୱର ସନ୍ତୋଷ ଲାଭ କଲେନି। 9 ଲକ୍ଷଣୀ କୁର୍ମିଜ ଜଳଜୀବ 9 ଲକ୍ଷ ଜନି କି ଜାତ କଲେ ଈଶ୍ୱର କୋଟି ସନ୍ତୋଷ ଲାଭ କଲେ ନାହିଁ। 34 ଲକ୍ଷ ବାନର 4 ଲକ୍ଷ ଜନି ବାନର ଜନି ଜାତ କଲେ ଈଶ୍ୱର ସନ୍ତୁଷ୍ଟ ହେଲେନି। ଶେଷରେ ଗୋଟେ ମାନବ ଲୀଳା ତିଆରି କଲେ ଯେଉଁ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଈଶ୍ୱର ପୁରୁଷ ଆମକୁ ସନ୍ତୁଷ୍ଟ ହେଲେ କ'ଣ ପାଇଁ ନା ଜୀବଟା କିଛି ଜାଣିପାରିବ ମୋତେ ମୋର ଯଶ ଗାଇବ ମୋତେ କୀର୍ତ୍ତନ କରିବ ତତ୍ ସହିତ ସେ ଯେଉଁ ଜୀବ ଆତ୍ମାକୁ ପବିତ୍ର ବି କରିପାରିବ ବନ୍ଧନରୁ ମୁକ୍ତ କରିପାରିବ ଦୁଃଖ ଆଡ଼ୁ ସୁଖ ଆଡ଼କୁ ନେଇପାରିବ। ଏଥିପାଇଁ ଭଗବାନ ସନ୍ତୁଷ୍ଟ ହେଲେ। କ'ଣ ସନ୍ତୁଷ୍ଟ ହେଲେ ନା ଆମ ଦେହରେ କ'ଣ ଦେଲେ 5ଟା ଜ୍ଞାନେନ୍ଦ୍ରିୟ ଦେଲେ 5ଟା କର୍ମେନ୍ଦ୍ରିୟ ଦେଲେ। ଏ ଯେଉଁ କର୍ମେନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ତୁମେ ବୁଝିପାରିବ କି ନାହିଁ। ବାକ୍ ପାଣି ପାଦ ଉପେନ୍ଦ୍ରିୟ ଗୃହର ଚକ୍ର ବାକ୍ କଲେ ପାଟି ଏଥିରେ କଥାବାର୍ତ୍ତା କରିବା ପାଣି କଲେ ହାତରେ ଦ୍ରବ୍ୟ ଗ୍ରହଣ କରିବା ଚାଷବାସ କରିବା ଟଙ୍କା ପଇସା ଆଣିବା ସେଥିରେ ମଧ୍ୟ କିଛି ଜୀବବୋଧ କରିଦେଉଛେ କିଛି ଚୋରି କରି ସମ୍ପଦ ଆଣୁଛେ କିନ୍ତୁ ତାର ପ୍ରକୃତ ଧର୍ମ ହେଲା ନିଜେ ବଞ୍ଚିବା ପାଇଁ ଚାଷବାସ କରିବା ଆହାର କରିବା ଆଉ ପୁଣ୍ୟ କାମ ପଇସା ଟିକେ ଦାନ ପୁଣ୍ୟ କରିବା। ସେ କାହା ହାତ କରୁଛି ନ କରୁଛି କହିପାରୁନି। ଏଇ ଇତ୍ୟାଦି ଇତ୍ୟାଦି କଥା ଯେଉଁ ଇନ୍ଦ୍ରିୟ କଥା କହୁଛି ଏଇଟା କର୍ମେନ୍ଦ୍ରିୟ କଥା କିନ୍ତୁ ତାକୁ ପ୍ରେରିତ କରିବା ପାଇଁ ଜ୍ଞାନେନ୍ଦ୍ରିୟ ଅଛନ୍ତି। ଚର୍ମ ଚକ୍ଷୁ ଜିହ୍ୱା ନାସିକା ତ୍ୱକ୍ ଏମାନେ ଜ୍ଞାନେନ୍ଦ୍ରିୟ। ତେଣୁ ଏଇ ଯେଉଁ ଜ୍ଞାନ ଜାଣିବା ଜିନିଷ ହେଉଛି ଜ୍ଞାନ ନ ଜାଣିବା ଜିନିଷ ଅଜ୍ଞାନ। ଜାଣିବା ଜିନିଷ କ'ଣ ସେ ଗୁରୁ ଦେଲେ ବତାଇ ମୁଁ ତାହା ଜାଣନ୍ତି କାହିଁ ସେ ଗୁରୁ ନଦେଲେ ବତାଇ ମୁଁ ତାହା ଜାଣନ୍ତି କାହିଁ। ଗୁରୁ ଯେଉଁଟା ବତେଇଲେ ହେ ଜ୍ଞାନ କଲେ ଉଡ଼ିଗଲା ସେ ଜ୍ଞାନ କଲେ ଧରି ରଖିଲ କ'ଣ କଲେ ଗୋଟେ ବତେଇ ଦେଲେ କ'ଣ କଲେ ଆମେ ମହିମାଧର ସୁଟିର କିପରି ହେବ ନା ଏଇ ବଜାରରେ ଗୋଟେ ବିକା ହେଉଛି ସୁଟିରେ ଯେ ଆମକୁ ଯେଉଁ ଦୀକ୍ଷା ଦେଲେ ଗୁରୁ ଜଗତ ଭଗତ ମନ ଆଣି ଗୁରୁ ରୂପେ ଜ୍ଞାନ ଦେଲେ ଆଣି ଅନେକ ସ୍ୱାମୀ ଯେଉଁ ଆସିକି ସନ୍ନ୍ୟାସ ବେଶ ଧାରଣ କରିକି ଯେଉଁ ଶିକ୍ଷା ଦେଲେ କ'ଣ ଦେଲେ ବାବୁରେ ତୁ ଭୋରୁ ଯେଉଁ ପ୍ରାତଃ ସ୍ନାନ ଶୋଇପଡ଼ିଛୁ ପ୍ରାତଃ କାଳରେ ତୋ ନବଦ୍ୱାରରେ ନାନା ସ୍ଥଳିତ ହେଇଛି ଶରୀର ପତିତ ହେଇଛି ତୁ ଏଟା ଜଳରେ ଶୁଦ୍ଧ କରିଦେବୁ ଆଗେ ସ୍ନାନ କରିଦେବୁ ଆଗେ ଭୋରୁ ଭୋରୁ ଉଠିକି 4ଟା ଠାରୁ 4:30 ହେଉ 5 ହେଉ 5:30 6ଟା ପୂର୍ବରୁ ଶୁଦ୍ଧ ସ୍ନାନ କରିଲେ କହୁଛି ନବଦ୍ୱାର ଆମ ଧୌତ ହେଇଗଲା ଏ ଶରୀର ପବିତ୍ର ହେଲା। ତ ସେଠି କ'ଣ କରିବା ଏଇଟା ଜଳ ସ୍ନାନ କଲେ ଶୁଦ୍ଧ ହେଇଗଲା ଶରୀର। ପୁଣି ଖୋଲା ମୁକ୍ତ ଅନନ୍ତ ଆକାଶ ତଳରେ ଠିଆ ହୋଇ ଗୋଟିଏ ଭୂମିକି ପରିଷ୍କାର ପବିତ୍ର କରିଦେବା ଟିକେ ସେଇଠାରେ ହସ୍ତପଦ ଯୋଡ଼ି ଆମ ଦେହରେ ଗୋଟେ ନମସ୍କାର ଅଛି ଯେଉଁଟାକି ଆମେ ଶରଣ କହୁଛେ ବାଳକମାନେ ନମସ୍କାର କହିବେ ଆମେ ଶରଣ କହୁଛେ। ସେଇଟା କିପରି ନା ହାତ ଯୋଡ଼ିବା ମଥା ନୁଆଁଇବା ବଚନରେ କହିବା ସାଟିଙ୍ଗ ପ୍ରଣିପାତ କରିଦେଲେ ଏଇଟା ଶରଣରେ ହେଇଯାଏ। ଶରଣ ପଶିବା ଲୋକର ମରଣ ନଥାଏ। ଯେଉଁ ଦୁଷ୍କୃତ କରିଛି ଅଜ୍ଞାନରେ ଜାଣିବା ଜାଣିଦେଲେ ସବୁ ଦୁଷ୍କୃତ ଖଣ୍ଡନ ହେଇକି ଜ୍ଞାନ ପ୍ରାପ୍ତ ହୁଏ ଅନ୍ନ ପ୍ରାପ୍ତ ହୁଏ ଧନ ପ୍ରାପ୍ତ ହୁଏ ବୁଦ୍ଧି ଜ୍ଞାନ ପ୍ରାପ୍ତ ହୁଏ। ତେଣୁ କରିକି ସେଇ ସାଷ୍ଟାଙ୍ଗ ଶରଣଟା ପୂର୍ବ ଯୁଗକୁ ଆମେ 7 ବାର କରିଦେବା। ପୁଣି ପେଟ ପାଟଣା ଅଛି ପରିବାର ଅଛି ପୁଣି କର୍ମ ନିର୍ବାହ କରିବା ଚାଷବାସ ଜମି ବାଡ଼ି ବ୍ୟବସାୟ ବାଣିଜ୍ୟ ଇତ୍ୟାଦି। ତେଣୁକରି ଏଇ ଦିବସରେ ଯେଉଁ କାର୍ଯ୍ୟ ଗୁଡ଼ିକ କଲେ ପଥ ଚାଲିବାରେ ବଚନ ଭାସିବାରେ କର୍ଣ୍ଣରେ ଶୁଣିବାରେ ନେତ୍ରରେ ଦେଖିବାରେ କେତେ ସୁକୃତ ଦୁଷ୍କୃତ ଆମେ ଜାଣିପାରୁନେ। ପୁଣି ସାୟଂକାଳକୁ ପରମାତ୍ମା ନିକଟରେ ପ୍ରଭୁ ତୁମ ପୃଥିବୀରେ ମୁଁ ବାସ କରିଛି ଚାଷ କରୁଛି ଏବଂ ମୋର ଗମନାଗମନ କରୁଛି ତୁମ ଜଳକୁ ମୁଁ ଜୀବନ ରୂପେ ଧାରଣ କରିଛି ମୋ କ୍ଷେତ୍ର ବାଡ଼ି ହେଉଛି ଏବଂ ତୁମର ଅଗ୍ନି